ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ତାଙ୍କୁ ସମର୍ଥନ କରୁଛି ତାଙ୍କ ପ୍ରସ୍ତାବ ଉପରେ ତାଙ୍କ ବକ୍ତବ୍ୟ ଉପରେ। ଆଉ ଦେଖିବାକୁ ମିଳିବନି ବିରୋଧୀଙ୍କ ହୋ ହାଲା ନାରାବାଜି କି ପ୍ରଶ୍ନ, କାରଣ ବିନା ପ୍ରଶ୍ନକାଳ ଶୂନ୍ୟ ବିଧାନସଭା ହୋଇପାରେ। ସବୁ ଅଧିବେଶନ ଭଳି ଏଥର ବିଧାୟକ ପଚାରି ପାରିବେନି ପ୍ରଶ୍ନ। ପୁରୁଣା କଟକଣା ଭିତରେ ସେପ୍ଟେମ୍ବର ଶେଷ ସପ୍ତାହରେ ବସିବାକୁ ଯାଉଛି ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ। ତେବେ ଏଥର ସଂସଦୀୟ ଢାଞ୍ଚାରେ ବିଧାନସଭା ଅଧିବେଶନ ଚଳାଇବାକୁ ସରକାର ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ତେବେ ବିନା ପ୍ରଶ୍ନକାଳରେ ବିଧାନସଭା ଚାଲିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏଭଳି ନିଷ୍ପତ୍ତିକୁ ଗଣତନ୍ତ୍ର ବିରୋଧୀ କହିବା ସହ ପ୍ରଶ୍ନକାଳ ବାତିଲ କଲେ ଆଉ ଗୃହ କାର୍ଯ୍ୟାଳୟର ମୂଲ୍ୟ ରହିବ ନାହିଁ ବୋଲି କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାଇନପତିଙ୍କ ମତ, ପ୍ରଶ୍ନକାଳ ନ ରହିଲେ ବିଧାନସଭା ଚାଲିବାର ମୂଲ୍ୟ ନାହିଁ। ବିଧାୟକମାନଙ୍କୁ କହିବାର ସୁଯୋଗ ଦିଆ ନଗଲେ ବାଚସ୍ପତି ଓ ବିଜେଡି ବିଧାୟକମାନେ ବିଧାନସଭାରେ ବସିବେ ଆଉ ବିରୋଧୀ ଦଳମାନେ ବାହାରେ ଲୋକଙ୍କ ସାଙ୍ଗରେ ରହିବେ ବୋଲି କହିଛନ୍ତି ତାରା ପ୍ରସାଦ। ତେବେ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଏ ବିଷୟରେ ଆଲୋଚନା କରିବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ। ପ୍ରଶ୍ନ ହେଉଛି ବିଧାନସଭାର ମେରୁଦଣ୍ଡ, ଯେଉଁ ରାଜ୍ୟର ସ୍ୱାର୍ଥ ଜନିତ ପ୍ରଶ୍ନ ଥାଏ ସେହି ପ୍ରଶ୍ନ ସବୁ ଉତ୍ଥାପନ କରାଯାଏ ଏବଂ ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ଦିଅନ୍ତି। ଯଦି ରାଜ୍ୟ ସରକାର ପ୍ରଶ୍ନକାଳକୁ ବାତିଲ କରୁଛନ୍ତି ତାହେଲେ ଆଉ ହାଉସ୍ରେ ଆଉ କାର୍ଯ୍ୟକ୍ରମ କ'ଣ ରହିଲା, ଲୋକଙ୍କ ଆଧାରିତ କାର୍ଯ୍ୟକ୍ରମ ରହିଲା କ'ଣ, ଜନସ୍ୱାର୍ଥ ରହିଲା କ'ଣ? ତେଣୁ ଇଏ ଗୋଟେ ଗଣତନ୍ତ୍ର ବିରୋଧୀ ଆଚରଣ ବୋଲି ମୋ ବିଚାରରେ, ତେଣୁ ପୁନଶ୍ଚ ରାଜ୍ୟ ସରକାର ବିଚାର କରନ୍ତୁ କିଭଳି ଭାବରେ ପ୍ରଶ୍ନକାଳ ସୀମିତ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବାଟା ଅତ୍ୟନ୍ତ ଅଗଣତାନ୍ତ୍ରିକ। ପ୍ରଶ୍ନକାଳଟା ହେଉଛି ଇଏ ବିଧାୟକମାନଙ୍କର ଅଧିକାର, ଜନସାଧାରଣଙ୍କ ଅଧିକାର, ଇଏ ଗଣତନ୍ତ୍ରର ଅଧିକାର। ପ୍ରଶ୍ନକାଳ କାଟିବ କିଏ? ପ୍ରଶ୍ନକାଳ ମୁଲତି ପ୍ରସ୍ତାବ ବଜେଟ୍ର ଯେଉଁ ନିୟମ ରହିଛି, ସମ୍ବିଧାନର ଯେଉଁ ନିୟମ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ବିଜୁ ଜନତା ଦଳ କିଏ? ମୁଁ ତ ଖୋଲାଖୋଲି କୁହେ କହିଛି ବି, ମାନ୍ୟବର ବାଚସ୍ପତି ମହୋଦୟ ତୁମେ ସର୍ବଦଳୀୟ ମିଟିଂ ଡାକନ୍ତୁ, ସେଇଠେ ନିଷ୍ପତ୍ତି ନିଅନ୍ତୁ। ପ୍ରଶ୍ନକାଳ ନିଶ୍ଚିତ ଭାବେ ରହିବା ଦରକାର, ସେଇଠେ ନିଷ୍ପତ୍ତି ନିଅନ୍ତୁ କ'ଣ କରାଯିବ, ବିଧାନସଭା କିପରି ଭାବରେ ଚଲାଯିବ। ବିଧାନସଭାର ପ୍ରଶ୍ନକାଳ ପ୍ରସଙ୍ଗରେ ଶାସକ ଦଳ କହିଛି ସଂସଦୀୟ ଢାଞ୍ଚାରେ ବିଧାନସଭା ବସିବ, କ'ଣ ରୂପରେଖ ରହିବ ଓ କେମିତି ଚାଲିବ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି। ପ୍ରଶ୍ନକାଳ ରହିବ କି ନାହିଁ ଏ ଦିଗରେ ବାଚସ୍ପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବିଧାନସଭା ସାଧାରଣତଃ ଯାହା ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଅନୁସାରେ ହୁଏ, କିନ୍ତୁ ଏଥର ଯେହେତୁ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ ଏଭଳି ଭାବରେ କୋଭିଡ଼ ସଂକ୍ରମଣ କାରଣରୁ ସବୁ କ୍ଷେତ୍ରରେ ଏକ ସ୍ୱାଭାବିକତା ଅବସ୍ଥା ନାହିଁ, ଅସ୍ୱାଭାବିକ ଅବସ୍ଥା ହୋଇଛି, ଯାହାକୁ ଦୃଷ୍ଟିରେ ରଖି ମାନ୍ୟବର ବାଚସ୍ପତି ଆଲୋଚନା ବି କରିଛନ୍ତି, ଆହୁରି ଅଧିକ ବିଚାର ବିମର୍ଶ ହେଉଛି। ବିଧାନସଭା ବସିବାର ଦୁଇ ଦିନ ପୂର୍ବରୁ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ, ଯେଉଁମାନଙ୍କର ନେଗେଟିଭ ପ୍ରବେଶ ପାଇ ସେହିମାନଙ୍କୁ ଅନୁମତି ଦିଆଯିବ। ପାଞ୍ଚ ଦିନ ପରେ ଆଉ ଥରେ ଟେଷ୍ଟ ହେବ, ଯେଉଁ ବିଧାୟକମାନଙ୍କର ପଜିଟିଭ ବାହାରିବ ସେମାନେ ଅନୁମତି ମିଳିବନି। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ ସେମାନେ ସଙ୍ଗରୋଧରେ ରହିବେ, କାହା ସହ ମିଶିବେନି ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ପ୍ରଦୀପ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।